चाकरी कर କିନ୍ତୁ ଆପଣ ଗୋଟେଠି କହିଲେ ଯେ ମୋର ଗୋଟେ ବାହାଘର ଭାଙ୍ଗିଗଲା ଏଇଥିପାଇଁ ସତରେ ଏମିତି ଗୋଟେ ବାହାଘର ଆସିଥିଲା ଭାଙ୍ଗିଗଲା एक्चुअली माने कहया चाहिए बहुत जन भी जानी ना जे यूट्यूब रे भल पैसा इनकम हुए से भावती जे यूट्यूब रु मत तो किसी जन एबी भी पचारुचंती पैसा मिलुची सेथरु तो आपण पचारନ୍ତି पैसा मिलुची कि नहीं तो सेमिति किसी जन माइंड रे भी अच्छी जे एतरे पैसा आसेनी हां କିନ୍ତୁ ଆପଣ ଆଜି କହିପାରିବେ କି କ୍ୟାମେରା ଆଗରେ ଯେ ୟୁଟ୍ୟୁବ ରେ କଣ୍ଟେଣ୍ଟ କରିକି ଜଣେ କୋଟିପତି ଲକ୍ଷପତି ଆଉ ବହୁତ ଟଙ୍କା କମେଇ ପାରିବ ନିହାତି ନିହାତି ଆପଣ ଦେଖିଥିବେ ଜଣେ ହିନ୍ଦୀର ଟ୍ରକ୍ ଡ୍ରାଇଭର ଜଣେ ଅଛନ୍ତି ନା ଆପଣଙ୍କ କଥା କୁହନ୍ତୁ ବେଶୀ ଲୋକ କନେକ୍ଟ କରିବେ ହିନ୍ଦୀର ଟ୍ରକ୍ ଡ୍ରାଇଭର ପର୍ଯ୍ୟନ୍ତ ଆମେ ମାନେ ମୁଁ କହୁଛି ଯେହେତୁ ତାଙ୍କର ୱାଇଡର ଅଡିଏନ୍ସ ସେ ଗୁଡାଏ ପଇସା ଇନକମ କରୁଛନ୍ତି ଆମର ଲିମିଟେଡ ଅଡିଏନ୍ସ ଆମର 4 କୋଟି ଲୋକ ଅଛନ୍ତି ହିନ୍ଦୀ ଲୋକ ତ ଆମ କଣ୍ଟେଣ୍ଟ ଦେଖିବେନି ତ ତା ଭିତରେ ଆପଣ ବି ବହୁତ ଟଙ୍କା କମେଇ ପାରିବେ ଆଜ୍ଞା ଆଜ୍ଞା ଆରାମ ସେ ଆଉ ୟୁଟ୍ୟୁବ ରେ ଗୋଟେ ଭଲ ଫେସିଲିଟି कोन से आपण गवर्नमेंट चाकरी टाइम रे न आसी पारे किंतु यूट्यूब रे 21 तारिख गोटे नोटिफिकेशन आसीबो एडसेंस रु जे पैसा गला 4 दिन भीतर अकाउंट को पळे आसीबो ओके मु आउथरे क्लियर कर दिए जे सरकारी किंबा बेसरकारी चाकरी दरमा ठीक टाइम रे आसो कि न आसो यूट्यूब टंका ठीक टाइम रे पळे आसे आज्ञा प्रति